हेलो हाय नमस्कार मु जगा वेलकम करुच्छी मोर फास्ट न्यू ब्लॉग वीडियो तो मु आज फास्ट ब्लॉग वीडियो बनवा को जाऊँ तो आज मु देखा जाऊँ जगतसिंहपुर जिलार माँ सारला मंदिर जी अधिष्ठात्री देवी अच्छा माँ सारला तो तांको पीठ मुझे आज बुलाई देखा जाऊँ आज मकर संक्रांति अच्छी तो मकर संक्रांति हार्दिक अभिनंदन आपण मानक जन स्टार्ट करवा वीडियो तो लेट्स गो स्टार्ट करवा पहुँची गल मंदिर पाखापाखी ए चंदन पोखरी सामने अच्छे तो मंदिर भितर जा पूर्व आपन कह कि जो मैंने मो चैनल को सब्सक्राइब करना सब्सक्राइब कर दिखाँ भिडियो भल लगे लाइक शेयर सब्सक्राइब निहाती करूँ तो चलते ये जा देखिए आपण मैंने देखुंत माँ को चंदन पोखरी चंदन पोखरी बुले बुले आम आस देख लु चंदन पोखरी सैड्रे शनिदेव मंदिर रही है शनिदेव मंदिर चलते टी दर्शन करवा
ମନ୍ଦିର ଦେଖୁଛନ୍ତି ଚନ୍ଦନ ପୋଖରୀ ମଝିରେ ଅଛି। ତ ପୌରାଣିକ କଥାବସ୍ତୁ ଅନୁସାରେ ଯେତେବେଳେ କଳାପାହାଡ଼ ତା'ର ମାନେ ସମସ୍ତ ହିନ୍ଦୁ ଦେବାଦେବୀଙ୍କର ମନ୍ଦିର ଯେତେବେଳେ ଭାଙ୍ଗି ସାରିକି ଯେତେବେଳେ ମାଆ ସାରଳା ମନ୍ଦିରକୁ ଆସି ପହଞ୍ଚିଥିଲା, ତ ସେତେବେଳେ ମାଆ ସାରଳା ଏଇ ଚନ୍ଦନ ପୋଖରୀରେ ଆସିକି ବୁଡ଼ିକି ଲୁଚିକି ରହିଥିଲେ। ତ ସେଥିପାଇଁ ଏ ମନ୍ଦିରଟି ତାଙ୍କ ସ୍ମୃତିରେ ଚନ୍ଦନ ପୋଖରୀର ମନ୍ଦିର ବେଢ଼ା ବୁଲି ସାରିବା ପରେ ଏବେ ଚାଲନ୍ତୁ ଯିବା ଦେଖିବା, ଟିକେ ମୁଁ ଜୁମ୍ କରୁଛି ଏବେ ଦେଖନ୍ତୁ। ଏଇଠି ହେଉଛି ମାଆଙ୍କର ମନ୍ଦିର ଯେଉଁଠି ମାଆ କଳାପାହାଡ଼କୁ ମାନେ ଡରି ଲୁଚିକି ବାସ କରିଥିଲେ। ଚନ୍ଦନ ପୋଖରୀ ଦର୍ଶନ ପରେ ଏବେ ଆମେ ଦେଖିବା ମନ୍ଦିର ଟିକେ ଆପଣ ଦେଖିପାରୁଛନ୍ତି ନୂଆ ମନ୍ଦିର ତିଆରି ହେଇଛି। ଏଇଟା ଯେହେତୁ ଯେଉଁଠୁ ଆମର ଦାରୁ ବାହାରିଥିଲା ବଳଭଦ୍ର ଦେବଙ୍କର ଦାରୁ, ତ ସେ ଦାରୁ ଗଲା ପରେ ସେଇଠି ଗୋଟେ ମନ୍ଦିର ତିଆରି କରାହେଇଛି। ମନ୍ଦିରଟି ତ ବନ୍ଦ ଅଛି। ତ ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ ଭିଡ଼, ତ ବ୍ୟାରିକେଡ୍ ମନ୍ଦିର ଚାରିପଟ ଲାଗିଛି। ତ ଯେହେତୁ କୋଭିଡ଼ ପାଇଁ ଗାଇଡ଼ଲାଇନ୍ ହେଇଛି, ତ ସେଥିପାଇଁ ବ୍ୟାରିକେଡ୍ ଲାଗିଛି, ଭିତରକୁ କାହାକୁ ଛାଡ଼ିବୁ ନାହାନ୍ତି। ତ ଦେଖାଯାଉ କେମିତି କ'ଣ ଦର୍ଶନ ହେଇପାରୁଛି କି ନାହିଁ। ତ ମୁଁ ଯାଇକି ସେଠି ଯେଉଁମାନେ କର୍ମକର୍ତ୍ତା ଏବଂ ପୋଲିସ ଭାଇମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେମାନେ ଯାହା କହିଲେ କି ସେମାନେ କାହାକୁ ଛାଡ଼ୁନାହାନ୍ତି, ଏବେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ସ ଅଛି, ତ ସେଥିପାଇଁ କାହାକୁ ଛଡ଼ାଯାଉନି ଭିତରକୁ। ତ ସେ ବାହାରୁ ବାହାରୁ ଯାହା ଦର୍ଶନ କରିବେ ଏବଂ ଅନ୍ୟଙ୍କ ସହିତ କଥା ଭୋଗ ମଧ୍ୟ ଭୋଗ କରିପାରିବେ। ମୁଁ ମନ୍ଦିର ସାମ୍ନାରେ ଫଟୋ ଭିଡ଼ିଓ ସୁଟ୍ କରୁଥିଲି, ହଠାତ୍ ଆମ ଗାଁ ସେପଟରେ ଜଣେ ଚିହ୍ନା ନନାଙ୍କ ସହିତ ଭେଟ ହେଲା, ଆଉ ତାଙ୍କୁ ମୁଁ ସବୁ କଥା ଜଣାଇଥିଲି କି କେମିତି ଟିକେ ଦର୍ଶନ କରିଥାନ୍ତି, ତ ସେ ତ ମୋତେ ଆଲାଉ କରୁନାହାନ୍ତି। ତ ମୁଁ ନନାଙ୍କୁ ମୋ ମୋବାଇଲ୍ ଦେଇ ପଠାଇଥିଲି, ତ ସେ ତ ମାଆଙ୍କ ଦର୍ଶନ ଟିକେ ଭିଜୁଆଲ୍ ମୋତେ କ୍ଲିକ୍ କରି ଦେବା ପାଇଁ ରାଜି ହେଇଥିଲେ ବହୁ କଷ୍ଟରେ ରିକ୍ୱେଷ୍ଟ କଲା ପରେ। ତ ଫାଇନାଲି ଯାହା ହଉ ଦର୍ଶନ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫାଇନାଲି ମାଆଙ୍କ ଦର୍ଶନ କରିବାର ସୁଯୋଗ ମିଳିଲା ଆମକୁ। ଜୟ ମା ସରଳା। ତ ଫାଇନାଲି ଏବେ ମୋର ପୂଜା ସରିଯାଇଛି ସାରଳା ମନ୍ଦିରରେ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଏକ୍ସପିରିଏନ୍ସ ସେୟାର କରିବି। ଆଜି ଆକ୍ଚୁଆଲି ବହୁତ ଭିଡ଼ ଥିଲା ମକର ସଂକ୍ରାନ୍ତି ସକାଶେ, ତ କୋଭିଡ଼ର ଗାଇଡ଼ଲାଇନ୍ ବି ଥିଲା, ତ ସେଥିପାଇଁ ଦର୍ଶନ କରାଇଦେଲେ ନା, ଦର୍ଶନ କରିହେଲା ନା, ତ ଯାହା ବି ଗାଇଡ଼ଲାଇନ୍ ଆମେ ମାନିବା ପାଇଁ ପଡ଼ିବ।
ତ ଦର୍ଶନ କରିଆଣିଥିଲା। ବହୁତ ନନାଙ୍କ ରିକ୍ୱେଷ୍ଟ କଲା ପରେ ସେ ଗୋଟେ ଜଷ୍ଟ ମାଆଙ୍କର ଗୋଟେ ଛୋଟ ଭିଡ଼ିଓ ଭିଜୁଆଲ୍ଟେ ମୋତେ ସୁଟ୍ କରି ଦେଇଥିଲେ। ତ ଥ୍ୟାଙ୍କ ଗଡ଼ ସେ ଫୁଟେଜଟା ମୋତେ ମିଳିଯିବା। ମୁଁ ବହୁତ ଖୁସି ଯେ ମୁଁ ନିଜେ ଦର୍ଶନ ସେ ଫୁଟେଜ୍ ଦ୍ୱାରା ଦର୍ଶନ କରିପାରିବି ଏବଂ ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିବି। ତ ଏଇ ଥିଲା ମୋର ଆଜିର ଭିଡ଼ିଓ, ତ ଫାଷ୍ଟ ବ୍ଲଗ୍ ଯେହେତୁ ମାନେ ଆଜି ତ ମାନେ ପ୍ରଥମ କରି ମୁଁ କ୍ୟାମେରା ସାମ୍ନାରେ କହୁଛି, ତ ନିହାତି ନର୍ଭସ୍ ତ ଅଛି ଆଉ କ'ଣ କହିବି। କ୍ୟାମେରା ସାମ୍ନାରେ ରେକର୍ଡ଼ କରିବା ତ ମାନେ ବହୁତ ମୁସ୍କିଲ କଥା ଏଇଟା ଆକ୍ଚୁଆଲି, ମୋତେ ଯାହା ଲାଗୁଛି ଆଜି ଫାଷ୍ଟ ଏକ୍ସପିରିଏନ୍ସ ମୋର। ତ ସେ ଯାହା ବି ହେଉ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭଲ ଲାଗିଲେ ଟିକେ ସପୋର୍ଟ କରି ସେୟାର ବି କରିଦେବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ହେଉଛି